ଆପଣ କିଛି ପ୍ରସିଦ୍ଧ ଗାଁ ବା ସେହି ଗାଁମାନଙ୍କର ବିଭିନ୍ନ ପ୍ରକାରର କାହାଣୀ ବିଷୟରେ ଶୁଣିଥିବେ, କିନ୍ତୁ ଦୁନିଆରେ ଏମିତି ଏକ ଗାଁ ଅଛି ଯେଉଁ ଗାଁରେ ସବୁ ମଣିଷ ବା ପଶୁପକ୍ଷୀ ଅନ୍ଧ ଅଟନ୍ତି। ହଁ, ଏହା ପ୍ରକୃତରେ ସତ। ପ୍ରକୃତରେ ଏହି ଗାଁର ରହସ୍ୟ କ'ଣ? କ'ଣ ପାଇଁ ସେହି ଗାଁର ସବୁ ମଣିଷ ଅନ୍ଧ ଅଟନ୍ତି? କ'ଣ ସେଠାରେ କିଛି ଆତ୍ମା ଅଛି, ନା ସେହି ଗାଁକୁ କିଏ ଏମିତି ଅଭିଶାପ ଦେଇଛି? ଏବଂ ସେଠାରେ ଜନ୍ମ ହେଉଥିବା ଛୋଟ ପିଲା ମଧ୍ୟ ଜନ୍ମ ହେବାର କିଛି ଦିନ ମଧ୍ୟରେ ଅନ୍ଧ ହୋଇଯାଆନ୍ତି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏହି ଗାଁର ରହସ୍ୟ ବିଷୟରେ। ଯଦି ଏହି ଚ୍ୟାନେଲଟିକୁ ଆପଣ ନୂଆ ଦେଖୁଛନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ ଏହିଭଳି ରହସ୍ୟମୟ ଭିଡିଓ ଦେଖିବା ପାଇଁ। ଚାଲନ୍ତୁ ଭିଡିଓ ଆରମ୍ଭ କରିବା। ଏହି ପୃଥିବୀରେ ଏମିତି ଏକ ଅଜବ ଗାଁ ରହିଛି ଯାହାର ନାଁ ହେଉଛି ଟିଲ୍ଟେପିକ୍। ଏହା ମେକ୍ସିକୋରେ ଥିବା ଏକ ଜଙ୍ଗଲ ଭିତରେ ଅବସ୍ଥିତ ଏକ ଛୋଟ ଗାଁ। ଏହି ଗାଁରେ 300ରୁ ଅଧିକ ଜାପୋଟେକ୍ ପ୍ରଜାତିର ଲୋକ ରୁହନ୍ତି। ଏଠାରେ ରହୁଥିବା ଲୋକଙ୍କ କହିବା କଥା ହେଲା, ପକ୍ଷୀ ମଧ୍ୟ ଏଠାରେ ଉଡ଼ନ୍ତି ନାହିଁ। ଏହି ଗାଁର ଲୋକ ପଥର ଉପରେ ଶୁଅନ୍ତି ଏବଂ ଖାଇବାରେ ବିନ୍ସ, ବାଜରା, ଲଙ୍କା ଖାଇ ରୁହନ୍ତି। ଏହି ଲୋକମାନେ ବହୁତ ମାତ୍ରାରେ ମଦ ସେବନ କରନ୍ତି। ଏହି ଗାଁରେ ପାଖାପାଖି 70 ଝୁପୁଡ଼ି ଘର ଅଛି ଏବଂ ସେହିସବୁ ଘରେ କବାଟ ନଥାଏ। ଏହି ଗାଁରେ ରହୁଥିବା ଲୋକମାନଙ୍କର କହିବା କଥା ହେଲା, ସେମାନେ ଅନ୍ଧ ହେବାର କାରଣ ଏକ ଗଛ ଯାହାର ନାଁ ହେଲା ଲେପ୍ଜିଓଲା। ଯଦି କୌଣସି ଲୋକ ସେହି ଗଛକୁ ଦେଖିଦେଉଥିଲା ବା ଛୋଟ ଛୁଆମାନେ ମଧ୍ୟ ଯଦି ସେ ଗଛକୁ ଦେଖିଦେଉଥିଲେ, ତେବେ ସେମାନେ ଅନ୍ଧ ହୋଇଯାଉଥିଲେ। ଏହି କଥାଟି ଆମକୁ ଶୁଣିବାକୁ ତ ଅଦ୍ଭୁତ ଲାଗୁଛି, କିନ୍ତୁ ମନରେ ଏକ ପ୍ରଶ୍ନ ଉଠୁଛି ଯେ କ'ଣ ସତରେ ସେହି ଗଛ ପାଇଁ ସମସ୍ତେ ଅନ୍ଧ ହୋଇଯାଉଛନ୍ତି? ଏହି ଘଟଣା ମିଡିଆରେ ଭାଇରାଲ ହେବା ପରେ ବୈଜ୍ଞାନିକମାନେ ତାଙ୍କର ଟିମ୍ ନେଇ ସେହି ଜାଗାକୁ ଯିବା ପାଇଁ ଚେଷ୍ଟା କଲେ ଯେ ସତରେ କ'ଣ ଏହି ଗଛର ସେମିତି କିଛି ଅଛି, ନା ଏହାର କାରଣ ଆଉ କିଛି ଅଲଗା। ଏହା ମଧ୍ୟ କୁହାଯାଇଛି ଯେ ଏହି ଗାଁରେ ଜନ୍ମ ନେଉଥିବା ସବୁ ପିଲା ଜନ୍ମରୁ ଅନ୍ୟ ପିଲାଙ୍କ ଭଳି ସୁସ୍ଥ ଏବଂ ସବଳ ହୋଇ ଜନ୍ମ ହୁଅନ୍ତି, କିନ୍ତୁ କିଛି ଦିନ ଭିତରେ ସେମାନେ ତାଙ୍କର ଦୃଷ୍ଟିଶକ୍ତି ହରାଇ ବସନ୍ତି। ସ୍ଥାନୀୟ ପ୍ରଶାସନ ଏବଂ ବୈଜ୍ଞାନିକମାନେ ଏହି ଘଟଣାର ଅନୁସନ୍ଧାନ ଆରମ୍ଭ କରିଥିଲେ। ସେମାନେ ଲେପ୍ଜିଓଲା ଗଛକୁ ନେଇ ଯେଉଁ କାହାଣୀ କହୁଥିଲେ ସେମାନେ ତାକୁ ମଧ୍ୟ ଅନୁସନ୍ଧାନ କରିଥିଲେ, କିନ୍ତୁ ସେଥିରୁ ପ୍ରମାଣିତ ହେଲା ଯେ ଲୋକଙ୍କର ଅନ୍ଧବିଶ୍ୱାସ ସହିତ ସେହି ଗଛର କିଛି ସମ୍ପର୍କ ନାହିଁ। ଶେଷରେ ବୈଜ୍ଞାନିକମାନେ ଖୋଜି ପାଇଥିଲେ ଯେ ଏହି ଘନ ଜଙ୍ଗଲରେ ବ୍ଲାକ୍ଫ୍ଲାଇ ନାମକ ବିଷଧର ମାଛି ବହୁତ ମାତ୍ରାରେ ଅଛନ୍ତି। ଏହି ବିଷଧର ମାଛି କାମୁଡ଼ିଲେ ପୁରା ଶରୀରରେ କୀଟାଣୁ ମାଡ଼ିଯାଆନ୍ତି, ଯାହାଦ୍ୱାରା ଏହାର ସିଧା ପ୍ରଭାବ ଆଖି ଉପରେ ପଡ଼ିଥାଏ। ସେଇଥିପାଇଁ ପିଲାଙ୍କୁ ନେଇ ବୁଢ଼ା ବା ପଶୁପକ୍ଷୀମାନଙ୍କୁ ମଧ୍ୟ ଧୀରେ ଧୀରେ ତାଙ୍କ ଦୃଷ୍ଟିଶକ୍ତି ହରାଇବାକୁ ପଡ଼େ। ଯେବେ ମେକ୍ସିକୋ ସରକାରଙ୍କୁ ଏହି ଗାଁ ବିଷୟରେ ଅବଗତ କରାଗଲା, ସରକାର ସେହି ଗାଁ ଲୋକଙ୍କୁ ଅନ୍ୟ ସ୍ଥାନକୁ ନେବାକୁ ଚେଷ୍ଟା କଲେ, କିନ୍ତୁ ତାଙ୍କର ଚେଷ୍ଟା ବିଫଳ ହୋଇଥିଲା। ଦେଖା ହେବା ଆଉ ଏକ ଭିଡିଓ ସହିତ। ରହୁଛି, ଧନ୍ୟବାଦ।